ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଜିର ତାଜା ଖବର। ଖୁସି ଖବର, ଭତ୍ତା ବଢ଼ାଇବେ ସରକାର। ହଁ ଫ୍ରେଣ୍ଡସ୍, ରାଜ୍ୟରେ ସରକାରଙ୍କର ବଡ଼ ଘୋଷଣା, ବଢ଼ିଲା ବାର୍ଦ୍ଧକ୍ୟ ଭତ୍ତା, ଏଣିକି ପାଇବେ ଅଧିକ ଟଙ୍କା। ଏହାପରେ ରହିଛି, ଆସିଯାଇଛି ନୂଆ ଜବ୍ ଭ୍ୟାକେନ୍ସି, ରାଜ୍ୟରେ ଖାଲି 9000 ପୋଷ୍ଟ। ଓଡ଼ିଶାରେ ଚାକିରି ବର୍ଷା, 9000 ପଦରେ ନିଯୁକ୍ତି ପାଇଁ କରନ୍ତୁ ଜଲ୍ଦି ଆବେଦନ। ସରକାରଙ୍କ ଘୋଷଣା ଅନୁସାରେ 60ରୁ 69 ବର୍ଷ ବୟସର ବୃଦ୍ଧା ବୃଦ୍ଧିଙ୍କୁ ମିଳିବ ପ୍ରତି ମାସରେ 2000 ଟଙ୍କା ଭତ୍ତା। ଆଉ ସେହିପରି 70 ବର୍ଷରୁ ଅଧିକ ବୟସର ଲୋକଙ୍କୁ ମାସିକ 2500 ଟଙ୍କା ଭତ୍ତା ପ୍ରଦାନ କରାଯିବ, ଯାହାକୁ ନେଇ ବୃଦ୍ଧ ଓ ବୃଦ୍ଧାଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଏବଂ ସହିତ ମିଳିଛି ଆଉ ଏକ ସୁବର୍ଣ୍ଣ ସୁଯୋଗ। ମହିଳା ଓ ଶିଶୁ ବିକାଶ ପକ୍ଷରୁ 25,045ଟି ଅଙ୍ଗନବାଡ଼ି କର୍ମୀ ଓ ହେଲ୍ପର ପଦ ରହିଛି, ଯାହା 9000ରୁ ଅଧିକା ପଦରେ ପ୍ରାର୍ଥୀମାନେ ନିଯୁକ୍ତି ହୋଇପାରିବେ। ଡିସେମ୍ବର 12 ସୁଦ୍ଧା ପ୍ରାର୍ଥୀମାନେ ଏଥିରେ ଆବେଦନ କରିପାରିବେ। ପରବର୍ତ୍ତୀ ରହିଛି, ସୁଭଦ୍ରା ଟଙ୍କା ପାଇନଥିଲେ ବ୍ୟାଙ୍କ ମିତ୍ର ହେବେ ସହାୟକ। ସୁଭଦ୍ରା ଟଙ୍କା ଆସିନଥିଲେ ଟେନସନ୍ ନାହିଁ, ବ୍ୟାଙ୍କ ମିତ୍ର ଆସି ସଜାଡ଼ିବେ ଖାତା, ଲିଙ୍କ କରିବେ ଆଧାର। ପରବର୍ତ୍ତୀ ରହିଛି, ଶସ୍ତା ହେବ ଖାଇବା ତେଲ। ତେଲ ଦରରେ ବଡ଼ ହ୍ରାସ ହୋଇଛି, ମଧ୍ୟବିତ୍ତଙ୍କୁ ଖୁସି ଖବର ଦେବେ ସରକାର। ପରବର୍ତ୍ତୀ ରହିଛି, ପ୍ରତି ମାସ ଆକାଉଣ୍ଟକୁ ଆସିବ 5000। ପ୍ରତି ମାସରେ ଆକାଉଣ୍ଟକୁ ଆସିବ 5000 ଟଙ୍କା, କେନ୍ଦ୍ର ସରକାରଙ୍କ ଜବରଦସ୍ତ ଯୋଜନା। ଆଉ ଯଦି ଆପଣ ବିବାହିତ, ତେବେ ଏହି ଟଙ୍କାର ଦ୍ୱିଗୁଣିତ ଅର୍ଥାତ୍ ପୂର୍ଣ୍ଣ 10,000 ଟଙ୍କା ଆପଣ ପାଇପାରିବେ। ତେବେ ଜାଣନ୍ତୁ, ଏହି ଯୋଜନାର ନାମ ହେଉଛି ଅଟଳ ପେନ୍ସନ୍ ଯୋଜନା। ଏଥିରେ ଆପଣଙ୍କୁ ପ୍ରତି ମାସରେ ପେନ୍ସନ୍ ସୁବିଧା ଦିଆଯାଏ। ଏହି ଯୋଜନା ଅଧୀନରେ ଉଭୟ ସ୍ୱାମୀ ସ୍ତ୍ରୀ